छत्तीसगढ़ ट्रेंड बदलला बीजेपी और कांग्रेस मध्ये कड़ा टक्कर एवं 44-44 रे समस्त अछंते अन्यपटे समान समान स्थिति रे बीजेपी और कांग्रेस समय बड़ खबर छत्तीसगढ़ रे कड़ा टक्कर दर्शक बंधु बीजेपी को 44 एवं कांग्रेस को 44 आसन छत्तीसगढ़ रो राजनीति रोचक हेबो किछि समय पूर्व कांग्रेस आगुआ रहुतला बीजेपी पछुआ रहुतला किंतु आग को बढ़िला बीजेपी ट्रेंड समय जो बड़ खबर सामना को आसुछि कांग्रेस सह समान स्थिति को आसला बीजेपी ट्रेंड यहाँ छत्तीसगढ़ परिस्थिति मध्यप्रदेश में टिके आगुआ पछुआ रहुछि एवं राजस्थान कथा जदि मु कहबी राजस्थान ने भी कड़ा टक्कर चलिछि किंतु छत्तीसगढ़ परिस्थिति संपूर्ण अलग छत्तीसगढ़ रे बीजेपी और कांग्रेस प्राय समान स्थिति रे किसी समय पूर्व 44-44 ट्रेंड रही समय बड़ खबर दर्शक बंधु कारण समान समान परिस्थिति अनेक गुड़िए प्रश्न सृष्टि कर दिए मुझे सीधा सड़ख भाव जी चाहिए बीरंची बाबू पाक बीरंची बाबू समान समान परिस्थिति छत्तीसगढ़ में बेसी बड़ न लगे अधिका रिजल्ट कि देखो भारतीय जनता पार्टी छत्तीसगढ़ में जित एक कथा मु प्रथम रु कहूली जोबले आगु को कांग्रेस बढ़ुला से समय मोर से समान उक्ति इतिपाई उक्ति छत्तीसगढ़ राजनीति सहित तो मु 25 वर्ष धरी संप्रक्त और गत निर्वाचन में दीर्घ दिन धरिकी से अंचल काम कर सुजोग मिली से अंचल लोकंर भावना को देखी से अंचल लोकंर कांग्रेस प्रति थ आक्रोश को देखी किंतु कथा हूँ से अंचल भारतीय जनता पार्टी कम परिश्रम कर भारतीय जनता पार्टी पाखे जी शक्ति अच्छी भारतीय जनता पार्टी पाखे कार्यकर्ता समस्त समूह पूरा दमर सहित तो लगी सरकार कर छत्तीसगढ़ निश्चित भाव में छत्तीसगढ़ जो कथा मोर मूल था से कथा आज भी रोचे जो छत्तीसगढ़ में भारतीय जनता पार्टी नेतृत्वाधीन सरकार निश्चय हम आज्ञा रजनी बाबू आप जाना चाहिए आर थर आप क्रिज पार 15 को नहीं आसते भारतीय जनता पार्टी को एथर टक्कर कौन इशारा दूचे निश्चित रूप से सी जहाँ कहते व्यक्तिगत ओपिनियन किंतु जहाँ भोट बाक्स पड़ी आपन को मुदेपी चाहे आपन जो ट्रेन टी देखते 57-34 आपणकर सी प्रकार ट्रेन जोटा थी मुझे कहीदे छत्तीसगढ़ में कांग्रेस निश्चित रूपे पूर्व तुलन अधिक सीट न पाई पारे किंतु पाखापाखी 60 सीट्रे सीमित रहा चाहिए छत्तीसगढ़ ट्रेन बदली गला भारतीय जनता पार्टी 49 एवं कांग्रेस 39 पुणि थे खबर आपण निकट में रखिबू 44-44 आसन किसी समय पूर्व रही किंतु ट्रेंड सामान्य बदली दर्शक बंधु जही समय भारतीय जनता पार्टी 49 एवं कांग्रेस 39 सीट आगुआ रही भवानी बाबू आप जानापी चाहिए छत्तीसगढ़ में कि परिस्थिति भारतीय जनता पार्टी और कांग्रेस रे स्थिति देखिले टिके कन्फ्यूजन होउछि हम देखंतु मु आदम कन्फ्यूजन रे इथि पई नाही जे ये क्लियर मैंडेट आड़ की जाउछि जुगोटी रोचक स्थिति संपर्क रे एग्जिट पोल रे चित्र अंका जाइथिला से भली कोनोसी चित्र कथा किछ हबार नाही क्लियरली चारिटा को स्टेट रे इंडिविजुअल पार्टी माने डेवलप करी करी चालछन्ति जे गुड साइन फॉर डेमोक्रेसी गोटे क्लियर पिक्चर आसुछि किन छत्तीसगढ़ रे जो कथा आसुछि ये अंचल रो अंचल जे प्रारंभिक ट्रेंड अछि किसी कि चैनल में उल्टा पल्टा चित्र आसुची जातीय स्तर में जहाँ खबर आसूँ कि छत्तीसगढ़ जो चित्र आप देखिए जब रमन सिंह सरकार जो चेहरा जहाँ आम आगुआ कथी जो कि नेतृत्व चेहर अहंकार फुटी से दल धराशायी हो जो नेतृत्व चेहर सामान्य सौजन्यता रही नरम भाव रही लोकों प्रति गोटे नरम मनोभाव रही जगह से ही राजनीतिक दल मैंने उत्तरण हो राजनीतिर यही निर्वाचन आउ गोटे संकेत से रमन सिंह सरकार जो गोटे चेहरा जहाँ को एगेन बीजेपी पक्ष को नहीं था परवर्त समय पुणी आगू को आनला गोटे बीजेपी नेता मैंने अभियोग कर रमन सिंह निजे सक्रिय होना कि रमन सिंह टिके सक्रिय हो परिणाम होगा हूँ तो अधिक सक्रिय होते भारतीय जनता पार्टी पूरा फोकस करते चित्र अलग आई था मानस ये पूरा राजनीति चित्र में आउ गोटे कथ आप देखा कह चाहे जे ये पूरा भारतीय जनता पार्टी जो चेहरा दिशुचना आज जो थे बीरंची बाबू खुशी होती हसुच्चे राजनीतिक चित्र गुड़िक बहुत सपक्ष या पक्षे जो गोटे बड़ राजनीतिक बीरंची बाबू मान संकेत रही दल रे पुराणा नेता माने ही क्लिक कर गोटे बड़ पॉइंट आप रखा चाहूँगी नुआ नेता मान चेहरा आदम लोक मैपारे तुम्हारा पाक ये गोटे संकेत जे बीजू जनता दल सामान संकेत आगे जाऊँच ना कौन से कारण
ଯେ ଯୁବ ନେତୃତ୍ୱ ପ୍ରତି ଆମେ ସମସ୍ତେ ଚେଷ୍ଟା କରୁଥିଲେ ମଧ୍ୟ, ମହିଳା ଭୋଟ ବ୍ୟାଙ୍କ ଆଣିକି ସମସ୍ତେ କହୁଥିଲେ ମଧ୍ୟ, କେଉଁଠି ନା କେଉଁଠି ଭରସା ସବୁବେଳେ ପୁରୁଣା ନେତୃତ୍ୱ ପାଖରେ ରହୁଛି। ଯୁବ ଭୋଟର କିନ୍ତୁ ପୁରୁଣା ନେତୃତ୍ୱ ଇଏ ଚାରିଟାକ ନିର୍ବାଚନକୁ ଯଦି ଆପଣ ଦେଖି ଦେଖିବେ, ଆଜି ଦିନେ ମୁଁ ଯାହା ଆପଣଙ୍କୁ କହୁଥିଲି, ଯଦି ରେଭନାଥ ରେଡ୍ଡି ଆଜି ଦିନରେ ତେଲେଙ୍ଗାନାରେ କ୍ଲିକ୍ କରୁଛନ୍ତି, ତାହେଲେ ତା ପଛରେ ଯେଉଁ ଭରସା, ଯେଉଁ ପୁରୁଣା ନେତାଙ୍କ ପ୍ରତି ଯେଉଁ ଭରସା, ଏ ଭରସାଟା ନୂଆ ନେତାମାନେ କୌଣସି ନା କୌଣସି କାରଣରୁ ଫେଲ୍ ମାରିଥିବା କାରଣରୁ ଭାରତୀୟ ଜନତା ପାର୍ଟି ଶେଷ ମୁହୂର୍ତ୍ତରେ ତା ଗେମ୍ ଚେଞ୍ଜ କରିବାକୁ ବାଧ୍ୟ ହେଲା ଏବଂ ପୁରୁଣା ଟିକେ ଦୂରେ ସେମିତି କିଛି କଲା ନାହିଁ ଭାରତୀୟ ଜନତା ପାର୍ଟି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ସଙ୍କଟ ଥିଲା ରମଣ ସିଂ। ସେମାନେ ରମଣ ସିଂଙ୍କ ବାଦ ଆଉ ଗୋଟେ ଚେହେରା ଖୋଜିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇକି 2024 ପର୍ଯ୍ୟନ୍ତ ଆଗକୁ ଯାଇଥାନ୍ତେ। କିନ୍ତୁ ରମଣ ସିଂ ଏଥିରେ ରମଣ ସିଂଙ୍କର ମଧ୍ୟ ଗୋଟେ ଭୂମିକା ଅଛି, କୌଣସି ନା କୌଣସି କାରଣ ରମଣ ସିଂ ଟିକେ ପଛେଇ ଯାଇଥିଲେ, ହୁଏତ ଦଳ ଆଗକୁ ନଜାଣୁ ବା ତାଙ୍କର ଗୋଟେ ଏଇ ଯେଉଁ ଡିବାକେଲରେ ଗୋଟେ କ୍ଷତି ହୋଇଥାଇପାରେ ବା ଗୋଟେ ମାନସିକ ଚାପ ଥାଇପାରନ୍ତି। କିନ୍ତୁ ରମଣ ସିଂ ସକ୍ରିୟ ହେବା ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ସକ୍ରିୟ ଅଛି। ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ପୁରୁଣା ନେତାମାନଙ୍କର ଚାହିଦା କମୁନି, ନୂଆ ନେତାମାନେ ଭୋଟରଙ୍କୁ ବିଶେଷ ଆକର୍ଷିତ କରିପାରୁନାହାନ୍ତି ବା ନୂଆ ନେତାମାନେ ପୁରାପୁରି ଭୋଟ ବ୍ୟାଙ୍କକୁ ଉଠାଇ ଦେଇକରି ମୋଦିଙ୍କ ହାତରେ ଧରେଇ ଦେବାର ସାମର୍ଥ୍ୟ ରଖିନାହାନ୍ତି। ଇଏ ଚାରିଟାକ ନିର୍ବାଚନ ଯଦି ମୋଦି ଏବଂ ଅମିତ ଶାହ କିଛି ବି ତାଙ୍କ ପାଇଁ ସଙ୍କେତ ରହିଛି, ତାହା ହେଉଛି ପୁରୁଣା ନେତାଙ୍କୁ ଛାଡ଼ିବାର ସମୟ। ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପୁରୁଣା ନେତୃତ୍ୱକୁ ଲୋକମାନେ ଯାଉଛନ୍ତି, ଆପଣ କିନ୍ତୁ ନୂଆ ନେତୃତ୍ୱକୁ ଟିକେ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ପଛରେ ରହୁଥିବା ଲୋକକୁ ଆମେ ଆଗକୁ ଆଣୁଛୁ, କିନ୍ତୁ ଯୋ ଜିତା ତ ବହି ସିକନ୍ଦର, ଆପଣଙ୍କଠୁ ଶିଖିଛୁ ଆମେ। ନାଇଁ ନାଇଁ ମୁଁ ମନା କରୁନି, ମୁଁ ଆପଣଙ୍କୁ କହୁଛି ଭାରତୀୟ ଜନତା ପାର୍ଟି ଯଦି ନୂଆ ନେତୃତ୍ୱକୁ ଆଣିନଥାନ୍ତା, ତାହେଲେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ କି 12 ବର୍ଷ ଧରି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଭାରତୀୟ ଜନତା ପାର୍ଟି ଯଦି ନୂଆ ନେତୃତ୍ୱକୁ ସାମ୍ନାକୁ ଆଣିନଥାନ୍ତା, ତାହେଲେ 18 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ହୋଇନଥାନ୍ତେ କି 15 ବର୍ଷ ଧରିକିରି ହୋଇନଥାନ୍ତେ ରମଣ ସିଂ ହୋଇନଥାନ୍ତେ। ଆପଣ ନିର୍ବାଚନର ଯଦି ଆମେ ଟ୍ରେଣ୍ଡକୁ ଦେଖିବା, ନିର୍ବାଚନରେ ଯଦି ବିଧାୟକମାନଙ୍କର ସଂଖ୍ୟାକୁ ଦେଖିବା, ବିଧାୟକ ଉପରେ ଯଦି ସମ୍ପୂର୍ଣ୍ଣ ଗୋଟେ ଗୋଟେ କରିକି ଆପଣ ସମୀକ୍ଷା କରିବେ ଯେ ଭାରତୀୟ ଜନତା ପାର୍ଟି ସର୍ବାଧିକ ନୂଆ ଲୋକଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଭାରତୀୟ ଜନତା ପାର୍ଟିରେ ଯୁବ ନେତୃତ୍ୱର ମଧ୍ୟ ଆଗକୁ ବଢ଼ିଛି। ଆପଣ କେନ୍ଦ୍ର ସରକାର ଦେଖନ୍ତୁ, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଦେଖନ୍ତୁ, ସେ ଜାଗାରେ ମଧ୍ୟ ଯୁବ ନେତୃତ୍ୱ ଉପରେ ଭରସା କରିକିରି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼େ। ଭାରତୀୟ ଜନତା ପାର୍ଟିରେ କେବେ ବି ଜେନେରେସନ୍ ଗ୍ୟାପ୍ ହୁଏ ନାହିଁ। ଆପଣ ଦେଖିବେ 18ରୁ 25-30 ବର୍ଷ ପର୍ଯ୍ୟନ୍ତ ନେତୃତ୍ୱ ଅଛନ୍ତି, 30ରୁ 40-45 ପଛକୁ ପକେଇ ଦିଅନ୍ତି କି ଲୋକ? ଆଜ୍ଞା, ବଳ ଥିବ, କାମ କରିପାରୁଥିବେ, ଫେମ୍ ବଢୁଥିବ, ଟିକେ ଆପଣ ଆପଣ ମତେ ଗୋଟେ କଥା କୁହନ୍ତୁ ଯେ ଆପଣ ଗୋଟେ କଥା ପାଇବେ ନାହିଁ ଯେ ଯାହା ପାଖରେ ଯୋଗ୍ୟତା ଅଛି, ଯାହା ପାଖରେ ନିଷ୍ଠା ଅଛି, ସେ ପ୍ରକାର ଲୋକ ପ୍ରତି ଭାରତୀୟ ଜନତା ପାର୍ଟି କେବେ ଅନ୍ୟାୟ କରୁଛି। କାରଣ ତାଙ୍କ ପାଖରେ ଯୋଗ୍ୟତା ନିଷ୍ଠା ସବୁ ଥିବା କାରଣରୁ ସେ ଗୋଟେ ସ୍ତରରେ ଗୋଟେ ଜାଗାରେ ପହଞ୍ଚନ୍ତି, ଭାରତୀୟ ଜନତା ପାର୍ଟିକୁ ନେଇକି ସେ ଜାଗାରେ ପହଞ୍ଚନ୍ତି। ଆପଣ କିନ୍ତୁ ପୁରୁଖା ନେତାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଯୁବ ନେତୃତ୍ୱକୁ ଟିକେ ରଖିଦିଅନ୍ତି, ନାଇଁ କି? ଭୁଲ କଥା, ବୋଧହୁଏ ଯଦି କଂଗ୍ରେସ ଦଳ ସବୁଠାରୁ ଅଧିକ ଯୁବ ନେତାଙ୍କୁ ସୃଷ୍ଟି କରିଛି। ଆପଣ ଦେଖନ୍ତୁ ଆଜି ରାଜସ୍ଥାନ ଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ଠାରୁ ଆରମ୍ଭ କରି ସାରା ଯେତେ ଯୁବ ଚେହେରା ଗୁଡ଼ିକକୁ କିଏ ସୃଷ୍ଟି କରିଛି? ଚେହେରା ସୃଷ୍ଟି କଲେ ସୁଯୋଗ ଦେଉଛନ୍ତି ସେମାନଙ୍କୁ, ଗ୍ରାସରୁଟ୍ରୁ ଆଣି କେନ୍ଦ୍ରମନ୍ତ୍ରୀ କରିବା, ବିଭିନ୍ନ ଗୁରୁତ୍ୱାୟିତ୍ୱ ଦେବା, ସଂଗଠନ ସହିତ ଶାସନ ବ୍ୟବସ୍ଥାକୁ ଆଣିବା, ସିଏ କଂଗ୍ରେସ କରିଛି। ସଚିନ ପାଇଲଟକୁ କିନ୍ତୁ ସମସ୍ୟା ହେଉଛି ନାଇଁ? ନାଇଁ, ସଚିନ ପାଇଲଟଙ୍କୁ କିଛି ସମସ୍ୟା ନାହିଁ, ସଚିନ ପାଇଲଟଙ୍କ ପାଇଁ ଦୀର୍ଘ ଦିନର ସମୟ ଅଛି। କାଲି ରାଜସ୍ଥାନର ସରକାର ହେବ, ହୁଏତ ଆପଣଙ୍କ ଆଶା ପୂରଣ ହେଇପାରେ। କାହା ଆଶା? ଆପଣ ଯେଉଁ କଥା ଉତ୍ଥାପନ କରୁଛନ୍ତି, ତେଣୁ ମନେ ରଖିଥାନ୍ତୁ କଂଗ୍ରେସ ସବୁବେଳେ ଉପଯୁକ୍ତ ସମ୍ମାନ ଦେଇଛି। ଯେଉଁମାନେ ଯେଉଁ କ୍ଷେତ୍ରରେ ପାରଙ୍ଗମ, ଯେଉଁମାନେ ଯେଉଁ ଶାସନ ଦାୟିତ୍ୱ ନେଲେ, ଯେଉଁ ବ୍ୟବସ୍ଥା ପାଇଁ ଉପଯୁକ୍ତ, ତାଙ୍କୁ ତାଙ୍କ ଗୁଣ ଚିହ୍ନି ଠିକ ଜାଗାରେ କଂଗ୍ରେସ ଅବସ୍ଥାପିତ କରିଛି। ଗୋଟିଏ କଥା, ଏ କଥା ବାରମ୍ବାର, କଂଗ୍ରେସ ରାଜନୀତିର ଏନ୍ତୁଡ଼ିଶାଳ। ଆପଣ ଯଦି ଭାରତୀୟ ଗଣତନ୍ତ୍ର ରାଜନୈତିକ ଦଳମାନଙ୍କର ବହୁ ଚେହେରାକୁ ଦେଖୁଛନ୍ତି, ସେ ସବୁ କଂଗ୍ରେସର ଏନ୍ତୁଡ଼ିଶାଳରୁ ସୃଷ୍ଟି ହେଇଛନ୍ତି। ଆପଣ କାହା କଥା କୁହନ୍ତୁ, କଂଗ୍ରେସ ହିଁ ସେମାନଙ୍କୁ ନର୍ଚର କରିକି ଆଣିଛି। ତୁମନାଥ ବାବୁଙ୍କ ଠାରୁ ସେ ପ୍ରତିକ୍ରିୟାଟି ନେବି। ତୁମନାଥ ବାବୁ, ନୂଆ ନେତା ନା ପୁରୁଣା ନେତା? ନାଇଁ ଦେଖନ୍ତୁ, ରଜନୀ ବାବୁ ଯାହା କହିଲେ ଏବେ କଂଗ୍ରେସ ଏନ୍ତୁଳିଶାଳ, ଠିକ କଥା। ସ୍ୱାଧୀନତା ଆଣିଲା ବେଳେ କଂଗ୍ରେସ ହିଁ ଦଳ ଥିଲା, ଅନ୍ୟମାନେ ଦଳ ଥିଲେ ପିକ୍ଚରରେ କିଏ। କିନ୍ତୁ ଯୁବ ନେତୃତ୍ୱମାନଙ୍କୁ ବିକଶିତ କରିକି, ସେମାନଙ୍କୁ ଟ୍ରେଣ୍ଡ କରିକି, ସେମାନଙ୍କୁ ଲୋକଙ୍କ ପାଖକୁ ପଠେଇକି ଯେଉଁ କଲଚରଟା, ଯେଉଁ ସଂସ୍କୃତିଟା ବିଜୁ ଜନତା ଦଳ ବର୍ତ୍ତମାନ ଗଲା 25 ବର୍ଷ ଭିତରେ ଓଡ଼ିଶା ଆରମ୍ଭ କରିଛି, ଆପଣ ଯେଉଁ ନୂଆ ପୁରୁଣା ଭିତରେ ପ୍ରଭେଦ ଦେଖୁଛନ୍ତି,
ଆପଣ ପୁରୁଣା ଲୋକ ବି ଅନେକ ଭରସା ଯୋଗ୍ୟ ଅଛନ୍ତି, ଲୋକେ ଭରସା କରିପାରୁଛନ୍ତି ପୁରୁଣା ନେତୃତ୍ୱ ଉପରେ, କିନ୍ତୁ ତାର ଅର୍ଥ ନୁହଁ, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା, ଭରସା ଯୋଗ୍ୟ କାହାର? ଏଇଟା ସବୁବେଳେ କଥା ସବୁବେଳେ ଉଠେ, ଭରସା ଯୋଗ୍ୟ ଲୋକଙ୍କର ହେଇପାରୁଛନ୍ତି ପୁରୁଣା ନେତୃତ୍ୱ, କିନ୍ତୁ ତାର ଅର୍ଥ ନୁହଁ ଆମେ ନୂତନ ନେତୃତ୍ୱକୁ ବିକଶିତ କରିବାନି। ଆଜି ଆପଣମାନେ ଦେଖନ୍ତୁ, ଯୋଉ ଛାତ୍ର ଯୁବ ନେତା ମାନେ ଆଜି ଆସ୍ତେ ଆସ୍ତେ ଲୋକଙ୍କର ନିକଟକୁ ଯାଇପାରୁଛନ୍ତି, ଲୋକଙ୍କ ନିକଟତର ହେଇକି ଭରସାମନ୍ଦ ହେଇପାରୁଛନ୍ତି, ମାନେ କ୍ଲିକ୍ କରୁଛନ୍ତି ଆପଣ ସବୁ ଦଳରେ ସେୟା। ତେଣୁ ଆମ ଦଳର ବର୍ତ୍ତମାନ ନୂତନ ନେତୃତ୍ୱ ଯୁବ ନେତୃତ୍ୱମାନଙ୍କୁ ଯେଉଁଭଳି ଭାବେ ସକ୍ରିୟ ଭାବେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ସେ ଡିରେକ୍ସନରେ କାମ କରୁଛନ୍ତି, ଯୁବ ନେତୃତ୍ୱକୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ନିଶ୍ଚିତ ଭାବେ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯିବ, କାହିଁକିନା ସଦାବେଳେ ପୁରୁଣା ଲୋକ ନଥିବେ, କିନ୍ତୁ ତାର ଅର୍ଥ ନୁହେଁ ପୁରୁଣା ନେତୃତ୍ୱଙ୍କ ଭରସାଟାକୁ ଲୋକଙ୍କର ଆମେ ଅଣଦେଖା କରିଦେଇପାରିବା। ଲୋକଙ୍କର ଭରସା ଯାହା ଉପରେ ଅଛି ସେ ନିଶ୍ଚିତ ଭାବେ ରାଜନୀତିରେ ତିଷ୍ଠି ରହିବେ। ଏହା ଏକ ଅନ୍ୟ ପ୍ରସଙ୍ଗକୁ ଚାଲି ଯାଇପାରେ। ଷ୍ଟୁଡିଓରେ ଆମ ସହିତ ସନ୍ଦୀପ୍ତ ବାବୁ ଯୋଡ଼ି ହୋଇଯାଇଛନ୍ତି, ଆମ ଆଦମୀ ପାର୍ଟିର ସେ ମୁଖପାତ୍ର ଅଟନ୍ତି। ଆପଣଙ୍କର ଷ୍ଟେକ୍ କ'ଣ ରହିବ ସନ୍ଦୀପ୍ତ ବାବୁ, ଏହି ସମୟରେ ଆପଣ କ'ଣ ଚିନ୍ତା କରୁଛନ୍ତି ଏ ରାଜନୈତିକ ପ୍ରତିପଟକୁ ଦେଖିକିରି? ଦେଖନ୍ତୁ, ଆମେ ମୁଁ ତ ବିଶେଷ କରି ଦୁଇ ଭାଇ ଆମର କଂଗ୍ରେସର ଆଉ ବିଜେପିର ବଡ଼ ଭାଇ ବସିଛନ୍ତି, କିନ୍ତୁ ଆମେ ଯେହେତୁ ଆମ ଆଦମୀ ପାର୍ଟି ରାଜସ୍ଥାନରେ ବି ସିଟ୍ ଦେଇଥିଲା, ପ୍ରାର୍ଥୀ ଦେଇଥିଲା, ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଦେଇଥିଲୁ, ଏବଂ ଛତିଶଗଡ଼ରେ ମଧ୍ୟ ଦେଇଥିଲୁ, ମିଜୋରାମରେ ଆମେ ଚାରିଟି ମଧ୍ୟ ସିଟ୍ ଦେଇଛୁ ପ୍ରାର୍ଥୀ। ତ ମୁଁ ସେହି ପରିପ୍ରେକ୍ଷୀରେ କହିବି ଯେ ଏଇ ଯେଉଁ ଆଜି ଆପଣଙ୍କର ଯେଉଁ ଆଲୋଚନା ଭିତରେ ଗୋଟେ ବଡ଼ କଥା ଥିଲା ଯେ ଯେଉଁ ଧାନମଣ୍ଡିରୁ ଯେଉଁ ଭାଇମାନେ କହୁଥିଲେ ଏବଂ ଆପଣଙ୍କର ଯେଉଁ ଆଲୋଚନାକୁ ମୁଁ ବିଶ୍ଲେଷଣ କଲି, ଯେଉଁ କଥା ଦେଖିଲି, ସେଥିରେ ଖାଲି 200 ୟୁନିଟ୍ ବିଦ୍ୟୁତ୍ କଥା ଆସୁଥିଲା, 100 ୟୁନିଟ୍ ବିଦ୍ୟୁତ୍ କଥା ଆସୁଥିଲା, ଏବଂ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା ମୌଳିକ ଆବଶ୍ୟକତାକୁ କେମିତି ପରିପୂର୍ଣ୍ଣ କରାଯିବ ସେ କଥା ତାଙ୍କ ମ୍ୟାନିଫେଷ୍ଟୋ କଥା ସମାଜ ସବୁ ଦଳ କଥା ବିଜେପି ଏବଂ କହୁଥିଲା ଏବଂ କଂଗ୍ରେସ ମଧ୍ୟ କହୁଥିଲା। ଆଜି ଯେଉଁ ଛତିଶଗଡ଼ ହେଉ କିମ୍ବା ମଧ୍ୟପ୍ରଦେଶ ହେଉ, 200 ୟୁନିଟ୍ ଆମେ ଫ୍ରି ବିଜୁଳି ଦେବୁ। ଅତୀତରେ ଆପଣ ଦେଖିଥିବେ ହିମାଚଳରେ ମଧ୍ୟ କଂଗ୍ରେସ ହେଉ ବିଜେପି ହେଉ ସେମାନେ ମଧ୍ୟ ଫ୍ରି ବିଜୁଳି କଥା କହିଛନ୍ତି ଏବଂ ସରକାରକୁ ଆସିଛି କଂଗ୍ରେସ। କର୍ଣ୍ଣାଟକରେ ମଧ୍ୟ ଫ୍ରି ବିଜୁଳି କଥା କହିଛନ୍ତି, ସରକାରକୁ ଆସିଛି କଂଗ୍ରେସ। କାହିଁକି ଏଭଳି ଏକ ବ୍ୟବସ୍ଥା ପରିବର୍ତ୍ତନର ଆବଶ୍ୟକତା ପଡ଼ିଲା ଏବଂ କେଉଁଠୁ ଏଇଟା ଆରମ୍ଭ ହୋଇଛି? ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ଲୋକମାନେ ହସୁଥିଲେ, ପରିହାସ କରୁଥିଲେ, ଯେତେବେଳେ ସେ 200 ୟୁନିଟ୍ ବିଦ୍ୟୁତ୍ ମାଗଣା ଦିଆଯାଉ, ଲୋକମାନଙ୍କୁ ବିନା ମୂଲ୍ୟରେ ଦିଆଯାଉ କଥା କହିଥିଲେ ଦିଲ୍ଲୀରେ, ଏବଂ ଦିଲ୍ଲୀବାସୀ ତାଙ୍କୁ ସମ୍ପୂର୍ଣ୍ଣ ମ୍ୟାଣ୍ଡେଟ୍ ଦେଇଥିଲେ, ଏବଂ ତା ପରବର୍ତ୍ତୀ ସମୟରେ ସେ 200 ୟୁନିଟ୍ ବିଜୁଳି ଅହରହ ଦେଇଛନ୍ତି, ନିରନ୍ତର ଭାବରେ ଦେଇଛନ୍ତି, କେଉଁଠି ଆପଣଙ୍କର 24 ଘଣ୍ଟିଆ ବିନା ପାୱାର କଟ୍ରେ ଲୋକମାନେ, ଏବଂ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ତାଙ୍କୁ ଆଘାତ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ରେବିଡ଼ି ବାଣ୍ଟାଯାଉଛି, ଏବଂ ଯେତେବେଳେ ଦେଖିଲେ ଏଇଟା ରେବିଡ଼ି ନୁହେଁ, ଏଇଟା ହେଉଛି ମୌଳିକ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ଏଇଟା ଗୋଟେ ପ୍ରକୃତ ପ୍ରୟାସ ସରକାରଙ୍କର। ଏଇଥିପାଇଁ ଯେ ଆପଣଙ୍କର ଫର୍ମୁଲାକୁ ସମସ୍ତେ ଆପଣାଉଛନ୍ତି ବୋଲି, ନା କେଉଁ ଦଳ ଜିତିଲେ ଆପଣଙ୍କୁ ଖୁସି ଲାଗିବ? ଆପଣ ଟିକେଟ୍ ତ ଦେଇଥିଲେ, ଅନେକ ଲୋକଙ୍କୁ ଠିଆ କରିଥିଲେ, କିନ୍ତୁ ଆପଣ କ'ଣ ଭାବୁଛନ୍ତି? ଇଣ୍ଡିଆ ସପକ୍ଷରେ ଅଛନ୍ତି ତ ଆପଣ? ନାଇଁ, ଆମର ତ କ୍ଲିୟର କଟ୍ ଆପଣଙ୍କ କନ୍ସେପ୍ଟ ହେଉଛି ଆମେ ଇଣ୍ଡିଆ ମେଣ୍ଟ ସପକ୍ଷରେ ଅଛୁ। ଓକେ, କଂଗ୍ରେସ ଜିତିଲେ ଖୁସି ହେବେ ଆପଣ? ନାଇଁ, କଂଗ୍ରେସ ଜିତିଲେ ଆମେ ନିଶ୍ଚିନ୍ତ ଖୁସି ହେବୁ, ଯେହେତୁ ଆମର ମଧ୍ୟ ପ୍ରାର୍ଥୀ ଦେଇଥିଲୁ, ତାକୁ ମଧ୍ୟ ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଯେହେତୁ ଗୋଟେ 10 ବର୍ଷର ଆମର ସଂଗଠନଟିଏ ଜାତୀୟ ସ୍ତରରେ, ଏବଂ ଆମେ ସବୁ ରାଜ୍ୟକୁ ଯାଉଛୁ, ଆମର ସଂଗଠନ କରୁଛୁ, ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ଆଉ ରାଜସ୍ଥାନ ହେଉ, ଯେଉଁଠି ବି ଆମେ ଦେଇଛୁ ସିଟ୍, ଆପଣ ଦେଖିଥିବେ ଗତ ଦିନମାନଙ୍କରେ ମଧ୍ୟପ୍ରଦେଶରେ ମଧ୍ୟ ନଗରପାଳିକାରେ ମଧ୍ୟ ଆମର ଦେଖିବେ, ସିଙ୍ଗରୋଲିରେ ମଧ୍ୟ ଆମେ ମେୟର ଆସନ ଜିତିଥିଲୁ, ଏବଂ ଏଠି ମଧ୍ୟ ଅସ୍ୱୀକାର କରାଯିବ ନାହିଁ ଯେ ଆଜି ଯଦି ହୁଏତ ଆମେ ଏକ୍ଜିଟ୍ ପୋଲ୍ରେ ଆସୁନୁ କିମ୍ବା ଆପଣଙ୍କର ଗଣତି ଶେଷ ବେଳକୁ ଆମର କ'ଣ ପରିସ୍ଥିତି ଥିବ। ମୁଁ ଅତି ଉତ୍ସୁକତାର ସହିତ ଅତି ମାନେ ଆପଣଙ୍କୁ ଗୋଟେ ଇଏ କହୁଛି ଯେ ଉତ୍ତରପ୍ରଦେଶ ଆପଣ ଦେଖିବେ 2022 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ବିଧାନସଭା ନିର୍ବାଚନ ହେଇଥିଲା, ସେ ସମୟରେ ଆମେ ସବୁ ସିଟ୍ରେ ପରାଜୟ ବରଣ କରିଥିଲୁ, କେଉଁଠି ଆମେ ଜିତିନଥିଲୁ, ଲଢ଼ିଥିଲୁ ଆମେ। କିନ୍ତୁ ତା ପରବର୍ତ୍ତୀ 2023ରେ ଆମେ ଲୋକାଲ ଇଲେକ୍ସନ୍, ଯେଉଁଟା ଗ୍ରାମାଞ୍ଚଳ ଇଲେକ୍ସନ୍ ହେଉ, ଜିଲ୍ଲା ପରିଷଦ ହେଉ, ମ୍ୟୁନିସିପାଲିଟିରେ ଆମେ ବହୁତ ସଫଳତା ଅର୍ଜନ କରିଥିଲୁ, ଯେଉଁଟା ଗୋଟେ ଆପଣ କେହି ଅସ୍ୱୀକାର କରିବେନି। ସେଥିପାଇଁ ମୁଁ ଏକଥା କହିବି, ମାଗଣା ଜିନିଷ ଦେବା, ଆଉ ଦ୍ୱିତୀୟ କଥା ହେଉଛି ଇଣ୍ଡିଆର ସମର୍ଥନ। ଏ ଦୁଇଟି ପଏଣ୍ଟ ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ କଂଗ୍ରେସ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।